କୋଭିଡ-19 ଭଳି ଏହି ପାଣ୍ଡାମିକ୍ ସିଚୁଏସନ୍ରେ ଓଡ଼ିଶା ସରକାର ଚଳିତ ବର୍ଷର ପ୍ଲସ୍ ଟୁ ପରୀକ୍ଷାକୁ ବାତିଲ କରିଛନ୍ତି। ଅଭିଭାବକଙ୍କର ପ୍ରମୁଖ ଚିନ୍ତା ଖାତା ଦେଖା ହେବ କେମିତି। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ 10ମ ଶ୍ରେଣୀର ବୋର୍ଡ ରେଜଲ୍ଟ ଅନୁସାରେ ପ୍ଲସ୍ ଟୁର ଖାତା ମୂଲ୍ୟାୟନ ହେବ। ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ପିଲା ସମର୍ଥନ ଦେଉଥିବା ବେଳେ କିଛି ମେଧାବୀ ପିଲା ବିରୋଧ କରିଛନ୍ତି। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ ପ୍ଲସ୍ ଟୁର ଖାତା ମୂଲ୍ୟାୟନ 10ମ ଶ୍ରେଣୀର ବୋର୍ଡ ରେଜଲ୍ଟ କିମ୍ବା 8ମ, 9ମ, 10ମର ହାରାହାରି ସର୍ବୋଚ୍ଚ ମାର୍କକୁ ଆଧାର କରି ପ୍ଲସ୍ ଟୁର ଫଳାଫଳ ପ୍ରକାଶ କରାଯିବ। ଏଥିସହିତ ପାସ୍ର ହାର 100% ରହିବ ବୋଲି ଶିକ୍ଷାମନ୍ତ୍ରୀ ସମୀର ଦାସ କହିଛନ୍ତି। ଚିନ୍ତାର ବିଷୟ ହେଉଛି ଯେ ଅନେକ ପିଲା ବୋର୍ଡରେ ଅଧିକ ମାର୍କ ରଖୁଥିବା ବେଳେ ପ୍ଲସ୍ ଟୁ ସ୍ତରରେ ଖରାପ ପ୍ରଦର୍ଶନ କରିଥାନ୍ତି। ଆଉ କେତେକ କ୍ଷେତ୍ରରେ ଏହାର ବିପରୀତ ମଧ୍ୟ ଘଟିଥାଏ, ଅର୍ଥାତ୍ ପିଲା ବୋର୍ଡଠାରୁ ପ୍ଲସ୍ ଟୁରେ ଭଲ ପ୍ରଦର୍ଶନ କରିଥାନ୍ତି। ଏହିସବୁ ଦ୍ୱନ୍ଦ୍ୱ ଭିତରେ ପ୍ଲସ୍ ଟୁ ପିଲାଙ୍କର ଖାତା ଦେଖା ଏବଂ ଫଳାଫଳ ପ୍ରକାଶ କରିବା ନିମନ୍ତେ ଶିକ୍ଷା ବିଭାଗ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ପ୍ଲସ୍ ଟୁର ଏହି ମାର୍କକୁ ଆଧାର କରି କେତେକ ମେଧାବୀ ଛାତ୍ରଛାତ୍ରୀ ନିଜ ନିଜର ଭବିଷ୍ୟତ ଗଢ଼ିଥାନ୍ତି। ତେଣୁ ଆମେ ଆଶା କରୁଛୁ ପ୍ଲସ୍ ଟୁର ଏହି ରେଜଲ୍ଟ ପିଲାମାନଙ୍କର ସପକ୍ଷରେ ଯିବ। ଏଥିସହିତ ଦେଖାଯାଉ CBSE ଭଳି CHSE ଏହି ନିଷ୍ପତ୍ତି କେତେ ଦୂର ସଫଳ କରିପାରୁଛି। ତେଣୁ ଏହାରି ଉପରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।